କଥାରେ ଅଛି ବିଶ୍ୱାସେ ମିଳୈ ହରି। ଏହି ବିଶ୍ୱାସ ନେଇ ମଣିଷ ଈଶ୍ୱରଙ୍କ ପୂଜାର୍ଚ୍ଚନା କରେ, ମାନସିକ ରଖି ବିଭିନ୍ନ କଷ୍ଟକର କାର୍ଯ୍ୟ ମଧ୍ୟ କରିବାକୁ ପଛାଇ ନଥାଏ। ଯେମିତି ଶ୍ରାବଣ ମାସରେ ଶ୍ରଦ୍ଧାଳୁମାନେ ଜଳ ଭାର ଧରି ଖାଲି ପାଦରେ ଚାଲି ଚାଲି ଶିବଲିଙ୍ଗରେ ଜଳାଭିଷେକ କରିଥାନ୍ତି। ଏହି ବିଶ୍ୱାସ ନେଇ ଏବେ ପ୍ରବଳ ଗହଳି ଲାଗୁଛି କନ୍ଧମାଳ ଜିଲ୍ଲା ଚକାପାଦର ବିରୂପାକ୍ଷ ବାବାଙ୍କ ନିକଟରେ। ଲୋକେ ବହୁ ଦୂରଦୂରାନ୍ତରୁ ଜଳଭାର ଧରି ଚାଲି ଚାଲି ଆସି ବାବାଙ୍କ ଜଳାଭିଷେକ କରୁଛନ୍ତି। ଲୋକଙ୍କର ବିଶ୍ୱାସ, ବିରୂପାକ୍ଷ ବାବାଙ୍କ ନିକଟରେ ଯାହା ବି ମାନସିକ କଲେ ପୂରଣ ହୁଏ। ତେଣୁ କିଏ ମାନସିକ ପୂରଣ ପରେ ତ ଆଉ କିଏ ମାନସିକ ପୂରଣ ପାଇଁ ଅନେକ ଦୂରରୁ ଛୁଟି ଆସୁଛନ୍ତି ବାବାଙ୍କ ମନ୍ଦିରକୁ। ଏବେ ଶ୍ରାବଣ ସୋମବାରରେ ପିଲାଠାରୁ ଆରମ୍ଭ କରି ପୁରୁଷ ମହିଳା ସମସ୍ତଙ୍କୁ ଦେଖିବାକୁ ମିଳୁଛି ଗେରୁଆ ବସ୍ତ୍ରରେ, ହାତରେ ଜଳଭାର ଆଉ ମୁହଁରେ ବୋଲବମ୍ ହର ହର ବମ୍ର ଧ୍ୱନି। କିଏ ନୟାଗଡ଼ ତ କିଏ ଫୁଲବାଣୀରୁ ଚାଲି ଚାଲି ଆସୁଛନ୍ତି ବାବାଙ୍କ ନିକଟକୁ। ହେଲାଣି ଯାଉଛି ବୋଲୁମ୍, ପୁରା ସାନ ହେଇଥିଲି ସେବେଠୁ ହିଁ ଯାଉଛି, ଆଉ ଗୋଟେ ହିଁ ପୂରଣ ହେଇଛି ମାନସିକ ଯାହା କରିଥିଲି। ଆଉ ଏତିକି ଭଗବାନ କହୁଛି, ଏ ବର୍ଷ ଯେମିତି ହେଲେ ଚାକିରିଟେ ହେଇଯାଉ, ଆଉ ଆମ ଘର ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଫୁଲବାଣୀରୁ ଚକାପାଦ ଯାଉଛୁ ପ୍ରାୟ 65। ମୋର ମାନସିକ ଥିଲା, ମୁଁ ଆସିଛି ପ୍ରାୟ 60 କିଲୋମିଟର ଦୂରରୁ, ଆଉ ବାବା ଇଏ ଆମର ଆନ୍ଦେଶ୍ୱର ପାଖରେ ଜଳ ଅଭିଷେକ କରିବି ବୋଲି ଆସିଛି। ଆଉ ହଁ, ଆମର ତ ଅଲୌକିକ ବହୁତ ପୁରୁଣା କଥା ଏଇଟା, ଯେଉଁଟାକି ବୁଢ଼ାବୁଢ଼ି କହୁଛନ୍ତି ଯେ ରାବଣ ଆସିକି ସ୍ଥାପିତ କରିଥିଲା, ଆଉ ସେ ଲିଙ୍ଗ ଗୁଡ଼ାକ ବି ସବୁ ବଙ୍କା, ଗଛ ଗୁଡ଼ାକ ବି ପୁରା ବଙ୍କା, ସବୁ ବଙ୍କା ଦେଖିବାକୁ ଗଲେ ବି ସେଇଟା ବି ବଙ୍କା, ସତରେ ବଙ୍କା ହେଇକି ଅଛି, ଯେଉଁଟାକି ବହୁତ ବିଶ୍ୱାସ କରିକି ଆମେ ଆସିଛୁ ଏଠୁ। ଆମର ବିଶ୍ୱାସ ଅଛି ବିରୂପାକ୍ଷ ଏଠି ଅଛନ୍ତି, ତ ପ୍ରତିଜ୍ଞା ଠାକୁର କେମିତି ଆପଣ ମୋ ସ୍ୱାମୀ ଆସିଲାଠୁ ଆମର କିଛି ଡେଭଲପ୍ ହେଇଛି। କ'ଣ କ'ଣ ଡେଭଲପ୍ ହେଇଛି, କ'ଣ ମାନସିକ ରଖିଥିଲେ ପୂରଣ ହେଇଛି? ହଁ, ପୂରଣ ହେଇଛି। କ'ଣ ମାନସିକ ରଖିଛି? ପୁଅଟେ ହବ ବୋଲି ମାନସିକ ଥିଲା ହେଇଛି। ହଁ, ଆପଣଙ୍କ ପୁଅ ହେଇଛି, ପୁଅ କେତେ ବର୍ଷ ହେଲା? ପୁଅକୁ 11 ବର୍ଷ ହେଲା। ତା ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ଏଠିକି ଆସିଛି? ହେଇଗଲାଣି 14 ବର୍ଷ ହେଲା ଆସିଲେ। କେଉଁଠୁ ଆସିଛି? କେନ୍ଦୁପଦର ଗଞ୍ଜାମ। କେତେ ବର୍ଷ ହେଲା ଆପଣ ଆସିଛନ୍ତି? ମୋର ଏଇଟା 14 ବର୍ଷ ହେଲା ଷ୍ଟାର୍ଟିଂ। ପ୍ରଥମେ କେମିତି କ'ଣ ହେଇଥିଲା, କେମିତି ଆସିଲା? ଫାଷ୍ଟ ଆମ ଗାଁର ବୋଲବମ୍ ତ ଫାଷ୍ଟ ବୋଲବମ୍ ଜାଣିବ ବୋଲି ଆମେ ଷ୍ଟାର୍ଟିଂ କରିଥିଲୁ। ଆମେ କେତେ ଜଣ? ଆମେ ତ 5 ଲୋକ। ବର୍ତ୍ତମାନ କେତେ ଜଣରେ ପହଞ୍ଚିଲୁ? ଏବେ ତ ପ୍ରାୟ ଆମେ 50 କାଉଡ଼ି ଧରି ଆସୁ, ତାପରେ ଆମର ଯେଉଁଟାକି ସୋମବାର ଦିନ ଗାଁରୁ ଆଉ 50, ପ୍ରାୟ 100। କେମିତି କ'ଣ ମାନେ ଆପଣଙ୍କର ଅନୁଭୂତି ରହିଛି? ଅନୁଭୂତି ତ ବାବା ବିରୂପାଙ୍କ କୃପାରୁ, ଅଶେଷ କୃପା, ଯାହା ଯେତେବେଳେ କି ମୋତେ ଅସୁବିଧା ପଡ଼ିଛି ମୁଁ ବାବାଙ୍କୁ ସ୍ମରଣ କରେ, ସେତେବେଳେ ମୁଁ ସେଇଠୁ ପୁରା ମୋର ଯେତିକି ମାନସିକତା ମୋର ସେଇଠି ପୁରା ଫୁଲଫିଲ୍ ହୁଏ। ବାବାଙ୍କ ପାଖରେ ଏମିତି କ'ଣ ଅଲୌକିକ ଅଛି ଯେଉଁଟାକି ଆପଣ ଭାବୁଛନ୍ତି ବିରୂପାକ୍ଷ ବାବା ହିଁ କରିପାରିଲେ, ଯେଉଁଟାକି ଆପଣ ମନେଉଛନ୍ତି? ଅଛି ତ, ମୁଁ ଯେବେ ମୋ ଅନୁଭୂତିରେ ମୁଁ କହୁଛି, ଯେବେ ଯେଉଁଠି ମୁଁ ଅସୁବିଧାରେ ପଡ଼ିଲି ସେବେ ମୁଁ ବାବାକୁ ସ୍ମରଣ କରେ, ଆଉ ମୁଁ ଯେଉଁଟା ବି ଚାହିଁଛି ମୋତେ ସେଇଟା ମିଳିଛି। କ'ଣ ଏମିତି ଅଛି ଜିନିଷ ଯେଉଁଟାକି ଆମ ପାଖରେ ଜିନିଷ ସେଇଟା ମୋର ବେଶୀ ଗୁରୁତ୍ୱର, ମୋର ଯାହାକୁ ମୁଁ ଜୀବନସାଥୀ କରିବାକୁ ଚାହୁଁଥିଲି ମୁଁ ତାକୁ ପାଇଛି। ପୁଅ ବି ହେଇଛି, ଝିଅ ବି ହେଇଛି, ବାବା ଆଶୀର୍ବାଦ ମୁଁ ଯେଉଁଟା ଯେତେବେଳେ ଯେଉଁଟା ହିଁ ଚାହିଁଛି ସେଇଟା ମୋର ହେଇଛି। କିମ୍ବଦନ୍ତୀ କହେ, ବିରୂପାକ୍ଷ ବାବା ଏବେକାର ନୁହନ୍ତି, ତ୍ରେତୟା ଯୁଗର ଠାକୁର। ଲଙ୍କାର ରାଜା ରାବଣ ତାଙ୍କୁ ନିଜ ରାଜ୍ୟକୁ ନେଇଯିବାକୁ ଚେଷ୍ଟା କରିଥିଲା, ହେଲେ ପାରିଲା ନାହିଁ, ଏଇଠାରେ ଛାଡ଼ି ଚାଲିଯାଇଥିଲା। ତେଣୁ ଏହି ଲିଙ୍ଗ ଲଙ୍କାପଟକୁ ବା ଦକ୍ଷିଣ ପାର୍ଶ୍ୱକୁ ଢଳି ରହିଛନ୍ତି। ଆସନ୍ତୁ ମନ୍ଦିରର ପୂଜକଙ୍କଠାରୁ ଶୁଣିବା ଏହି କିମ୍ବଦନ୍ତୀ ଓ ବାବାଙ୍କ ମହିମା ସମ୍ପର୍କରେ। ଚକାପାଦରେ ପରିଚୟ ହେଉଛି ବିରୂପାକ୍ଷ ମହାଦେବ ରାବଣ ଲଙ୍କାରୁ, ରାବଣ କୈଳାସରୁ ଲଙ୍କାକୁ ନେବା ଟାଇମ୍ରେ ସିଏ କହିଲେ ଯେ ମୁଁ ଲଙ୍କାକୁ ଧରିକି ପଳେଇବି, କେଉଁଠି ମୁଁ ରଖିବିନି, ଆଉ ଯେଉଁଠି ମୁଁ ରଖିଦେବି ସେଠି ମୁଁ ପାତାଳ ଗାମି। ତିନିବାର ସତ୍ୟ କରି ଲଙ୍କା ଆସିଲା ଟାଇମ୍ରେ ଏଇଟା ସନ୍ଧ୍ୟା ହୋଇଗଲା, ସିଏ କାହାକୁ ଦେବି ଚାହିଁଲା, ନିଜେ ବିରୂପାକ୍ଷ ତାକୁ ବ୍ରାହ୍ମଣ ରୂପରେ ଦେଖାଦେଲେ, ତାଙ୍କୁ ଧରେଇକି ବୃତକ ନଦୀରେ ସ୍ନାନ ତର୍ପଣ କରିବାକୁ ଗଲା ରାବଣ। ତା'ପରେ କିଛି ସମୟ ପରେ ରାବଣ ଡାକିଲା, ପ୍ରଭୁ ବିଶୃଙ୍ଖଳା କଲେ, ମୁଁ ରଖିଦେଉଛି। ତା'ପରେ ରାବଣ ଆସିକିରି
ଶିବଙ୍କୁ ନେବା ପାଇଁ ଗୋଡ଼ାଏ ଜଗା ଜାଗଯଜ୍ଞ କଲା, ତପସ୍ୟା କଲା, କୌଣସି ସେ ତପସ୍ୟାରୁ ନ ଶୁଣିବାରୁ ସେ ଜବରଦସ୍ତି ଶିବଙ୍କୁ ନେବା ପାଇଁ ସେ ଉପଦ୍ରବ କଲା। ତେଣୁକରି ଶିବ କହିଲେ ମୁଁ କଦାପି ଲଙ୍କାକୁ ଯାଇପାରିବି ନାହିଁ, ଯୁଗ ଯୁଗ ଧରିକି ମୁଁ ଚକାବାଦରେ ଆଜିଠୁ ଦକ୍ଷିଣମୂଳ ହେଲି, ପ୍ରତ୍ୟେକ ଯେତେକ ଆମର ଯାନିଯାତ୍ରା ଭକ୍ତମାନେ ଆସିବେ ଏହି ଜିନିଷ ମୋର ଦେଖିବେ। ସେଇଦିନ ଶିବ ଲଙ୍କାକୁ ଧରିକି ବିରୁପାକ୍ଷ ବାବା ରହିଛନ୍ତି। ତାର କିମ୍ବଦନ୍ତୀ ହେଉଛି ଯେ ପ୍ରକୃତ ରାବଣ ଏଇଠିକି ଆସିଥିଲା, ତା'ର କିଛି କିଛି ଜିନିଷ ବି ଏଠାରେ ଦେଖିବାକୁ ମିଳୁଛି। ଗଛପତ୍ର ବି ଦକ୍ଷିଣକୁ ବକ୍ର ହୋଇଛି, ଠାକୁର ବି ଦକ୍ଷିଣକୁ ବକ୍ର ଅଛନ୍ତି। ଯିଏ ଯାହା ମାନସିକ କରିବା ପାଇଁ ଆସିଲେ ବି ତାଙ୍କର ମାନସିକ ସିଦ୍ଧ ହେଉଛି। ତେଣୁକରି ଆମର ବଲ୍ବମ୍ ଏବଂ ଶିବରାତ୍ର ଆଉ କାର୍ତ୍ତିକ ମାସ ଏବଂ ଶୀତଳଷଷ୍ଠୀ ଏହି ଯାତ୍ରାମାନଙ୍କରେ ବହୁତ ଦୂରାନ୍ତର ଲୋକ ଆସି ଦର୍ଶନ କରୁଛନ୍ତି। ଶ୍ରାବଣ ମାସରେ କିଛି ପାଣି ଢାଳିବା ପାଇଁ ବି 50,000-400 ଲୋକ ସମାଗମ କରୁଛନ୍ତି। ବିରୁପାକ୍ଷଙ୍କର ମହିମାସୀ ଯିଏ ଯାହା ମହିମା ମାନସିକ କରିବ, ଆମ କନ୍ଧମାଳରେ ଆମର ବିରୁପାକ୍ଷ ହେଉଛନ୍ତି ପ୍ରସିଦ୍ଧ ଦେବତା। ଆମର ଏଇଠି ଆମ ଜେଜେପା ଆମର ଆମେ ଏଇଠି ପୂଜକ ଅଛୁ। ତେଣୁକରି ଆମକୁ ଠାକୁର ଏଇଠି ଆମର ଫାଷ୍ଟ ରହିଲେ ପିଜୁଳି ଗଛ ମୂଳେ, ପିଜୁଳି ଗଛ ମୂଳେ ପରେ ପରେ ଆମର ଡାଳଛାମୁଣ୍ଡା ବିଶ୍ୱଗୁରୁ ଅବଧୂତ କଟକ ଗୁରୁକ୍ଷେତ୍ର କାଳିଆବୁଦାରୁ ବାୟାପାଗଳ ଆସିଲେ। ଆସିଲା ଟାଇମ୍ରେ ସେ ଛାମୁଣ୍ଡିଆ ଖଣ୍ଡେ ବିରୁପାକ୍ଷଙ୍କ ପ୍ରାଙ୍ଗଣାରେ କଲେ। ଛାମୁଣ୍ଡିଆ ପରେ ପରେ ଗୋଟେ ଚାଳ ଘର ହେଲା, ଚାଳ ଘର ପରେ ଟିଣ ଘର, ଟିଣ ଘରେ ବାସୁଦେବ ଶର୍ମା ରାଜସ୍ଥାନ ଆଉ ଆମର ଲକ୍ଷ୍ମଣାନନ୍ଦ ସରସ୍ୱତୀ ଚକାବାଦ ଗୁରୁକୁଳ ଆଶ୍ରମ, ସିଏ ତାଙ୍କର ଆଦାନ ପ୍ରଦାନରେ ବିରୁପାକ୍ଷ ମନ୍ଦିର ପୂର୍ଣ୍ଣା କରିକି ପ୍ରତିଷ୍ଠା କରିଛନ୍ତି। ଜାଗର ଓ ଶୀତଳଷଷ୍ଠୀ ଆଦି ଉତ୍ସବ ସମେତ ଶ୍ରାବଣ ମାସରେ ଏହି ମନ୍ଦିର ଭକ୍ତଙ୍କ ଗହଳିରେ ପୂରିଯାଏ। କିଏ ଚାକିରି ତ କିଏ ପରିବାରର ମଙ୍ଗଳ ମନାସି ଏଠାରେ ମାନସିକ କରିଥାନ୍ତି। ସମସ୍ତଙ୍କର ବିଶ୍ୱାସ ବାବା ବିରୁପାକ୍ଷଙ୍କ ଉପରେ। କନ୍ଧମାଳ ଚକାପାଦର ବାବା ବିରୁପାକ୍ଷଙ୍କ ମନ୍ଦିରରୁ ସାଗର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।